ଆମର ଅନୁଗୁଳ ତାଲଚେର ଢେଙ୍କାନାଳ ଏ ଅଞ୍ଚଳର ବିଭିନ୍ନ ରେଳବାଇ ପ୍ରକଳ୍ପ ଗୁଡ଼ିକୁ ତାର ଯେଉଁ କାମ ମୋଦି ସରକାର ଅନୁମୋଦନ କରିଛନ୍ତି, ଆମର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଯେଉଁ ସବୁ କାମ ଗୁଡ଼ିକ ଅନୁମୋଦନ କରିଛନ୍ତି ତାର ଗୋଟିଏ ସମୀକ୍ଷା କରିବା ପାଇଁ ମୁଁ ଏ ଅଞ୍ଚଳକୁ ଆଜି ଆସିଥିଲି। ରେଳ ଅଧିକାରୀମାନଙ୍କୁ ଅନୁରୋଧ କରିଥିଲି ଯେ ମୋତେ ଥରେ ରେଳରେ ବସେଇକି ଏ ଅଞ୍ଚଳକୁ ବୁଲେଇକି ଦେଖେଇବା ପାଇଁ। ମୁଁ ତାଙ୍କୁ ସର୍ବପ୍ରଥମେ ଧନ୍ୟବାଦ ଦେଉଛି। ସେମାନେ ଭଲ ଆଜି ରେଳ ଡବା ଭିତରେ, ରେଳ ବଗି ଭିତରେ ଆଉ ଯେଉଁ ସୁପରଭିଜନ କାର୍ଟ ଅଛି ତା ମାଧ୍ୟମରେ ମୋତେ ଅଞ୍ଚଳକୁ ବୁଲେଇକି ଦେଖେଇଲେ। ପାଖାପାଖି 2500 କୋଟି ଟଙ୍କାର ବିଭିନ୍ନ ରେଳ ପ୍ରକଳ୍ପ ତାଲଚେର, ଅନୁଗୁଳ, ଢେଙ୍କାନାଳ ଅଞ୍ଚଳରେ ଆଜି ଇମ୍ପ୍ଲିମେଣ୍ଟ ହେଉଛି, କ୍ରିୟାନ୍ୱୟନ ହେଉଛି। କେଉଁଠି ଡବଲ ଲାଇନ୍ ହେଉଛି, କେଉଁଠି ଥାର୍ଡ଼ ଲାଇନ୍ ହେଉଛି, କେଉଁଠି ଫୋର୍ଥ ଲାଇନ୍ ହେଉଛି। ତାଲଚେର, ତାଲଚେର ରୋଡ଼, ଅନୁଗୁଳ, ଢେଙ୍କାନାଳ ଏ 4ଟି ଷ୍ଟେସନର ପୁନରୁଦ୍ଧାର କାମ ବି ଏ ପ୍ରକଳ୍ପ ଅନ୍ତର୍ଗତ ଅଛି। ତାଲଚେରରୁ ଗୋଟିଏ ଅନୁଗୁଳ ପର୍ଯ୍ୟନ୍ତ 500 କୋଟି ଟଙ୍କା ଖର୍ଚ୍ଚ କରିକି ଗୋଟିଏ ପାସେଞ୍ଜର ଲାଇନ୍ର ଏପର୍ଯ୍ୟନ୍ତ ଆମର ଯେଉଁ ତାଲଚେରରୁ ଅନୁଗୁଳ ଭିତରେ କନେକ୍ଟିଭିଟି ଅଛି, ଆଜି ଗୋଟିଏ କଲ୍ଲେରୀ ଅଞ୍ଚଳରେ ନୂଆ 3ଟି ଲାଇନ୍ ବନିବ। ଆଜି ଗୋଟିଏ ଲାଇନ୍କୁ ଆମେ ଦେଖିବା ପାଇଁ ଯାଇଥିଲୁ। ନଭେମ୍ବର ମାସ ଆଡ଼କୁ ଇଏ ଲାଇନ୍ ପୁରା ହୋଇଯିବ, ତାଦ୍ୱାରା ଏ ଅଞ୍ଚଳର ରେଳ ଯାତାୟାତରେ ବହୁତ ସୁବିଧା ହେବ। ତା ଛାଡ଼ିକି ଆଉ 2ଟି ଲାଇନ୍ ମାଲବାହିନ ପାଇଁ ବନୁଛି। ଏଇଠି ଆମର ଯେଉଁ ଅନୁଗୁଳ ଅଞ୍ଚଳରେ ବୃହତ ଖଣି ଅଞ୍ଚଳ ଅଛି, ଶିଳ୍ପାଞ୍ଚଳ ଅଛି, ତାକୁ ସଂଯୋଗୀକରଣ କରିବା ପାଇଁ ରେଳ ବିଭାଗ ପ୍ରାଥମିକତା ଦେଉଛି। ଏଗୁଡ଼ିକ ତ ମାଲ ପରିବହନ ପାଇଁ, ଯାତ୍ରୀ ପରିବହନ ପାଇଁ ତାଲଚେରରୁ, ମାନେ ପୁରୁଣା ତାଲଚେର ଷ୍ଟେସନ ଯେଉଁଟା ବ୍ରିଟିଶ ଅମଳରୁ ବନିଥିଲା, ସେଇଠୁ ଅନୁଗୁଳ ପର୍ଯ୍ୟନ୍ତ FCI ଦେଇକି ନାଲକୋ ପଛକଡ଼ ଦେଇ ଗୋଟେ ନୂଆ ଯାତ୍ରୀବାହୀ ଲାଇନ୍ ବନିବ। 500 କୋଟି ଟଙ୍କା ତା ଭିତରେ ଖର୍ଚ୍ଚ ହେବ। ଜମି ଅଧିଗ୍ରହଣ ପାଇଁ ରାଜ୍ୟ ସରକାରଙ୍କୁ ରେଳବାଇ ବିଭାଗ ଅନୁରୋଧ କରିଛି, ରାଜ୍ୟ ସରକାର ସେଥିରେ ସହଯୋଗୀ ହେଉଛନ୍ତି, ଅନ୍ୟାନ୍ୟ ପ୍ରକଳ୍ପରେ ବି ସହଯୋଗୀ ହେଉଛନ୍ତି। ସେ ରେଳ ପ୍ରକଳ୍ପ ପାଇଁ ଜାଗା ମିଳିଗଲେ ଖୁବ୍ ଶୀଘ୍ର ତା'ର କାମ ବି ଆରମ୍ଭ କରାଯିବ। ତା ଛାଡ଼ିକି ଏ ଅଞ୍ଚଳର ଗୋଟେ ବହୁତ ଦିନରୁ ଅପେକ୍ଷା ଥିଲା ଯେ ଏପଟେ ଗୋଟିଏ ସିଧା ଟ୍ରେନ୍ କଲିକତା ପର୍ଯ୍ୟନ୍ତ ଯାଉ। ଖୁବ୍ ଶୀଘ୍ର ରେଳମନ୍ତ୍ରୀ ମୋତେ ପ୍ରତିଶ୍ରୁତି ଦେଇଛନ୍ତି, ସମ୍ବଲପୁରରୁ ବାହାରିକି ଆମର ଅନୁଗୁଳ, ତାଲଚେର, ଢେଙ୍କାନାଳ ଦେଇକି କଲିକତା ପର୍ଯ୍ୟନ୍ତ ଗୋଟିଏ ରେଳ ଯିବ, ନୂଆ ରେଳ। ପୂଜା ଉପହାର ହେବ ଆମ ଅଞ୍ଚଳ ପାଇଁ। ଆମ ଅଞ୍ଚଳର ବହୁତ ଅବଦାନ ଅଛି ରେଳବାଇର ରାଜକୋଷକୁ ଭରିବା ପାଇଁ, ଦେଶର ରାଜକୋଷକୁ ଭରିବା ପାଇଁ, ଓଡ଼ିଶାର ରାଜକୋଷକୁ ଭରିବା ପାଇଁ। ଆମ ଅଞ୍ଚଳକୁ ଏଗୁଡ଼ିକ ଆଜି ମୋଦି ସରକାର ଦେଇଥିବା କାରଣରୁ ମୁଁ ନରେନ୍ଦ୍ର ମୋଦିଜୀଙ୍କୁ ଆଉ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଆମ ଅଞ୍ଚଳ ତରଫରୁ ଧନ୍ୟବାଦ ଦେଉଛି। ମନ୍ କି ବାତ୍ କାର୍ଯ୍ୟକ୍ରମ ହେଲା ଗୋଟିଏ ପଜିଟିଭିଟିର କାର୍ଯ୍ୟକ୍ରମ। ମୁଁ ଏଇଠି ଏବେ ଗଣୁଥିଲି, 30 ମିନିଟରେ ପ୍ରଧାନମନ୍ତ୍ରୀ 25ଟି ନୂଆ କଥା ଦେଶକୁ ଜଣାଇଲେ। ଚିତା ବାଘଠୁ ଆରମ୍ଭ କରିକି ଗୁଜୁରାଟର ଜାତୀୟ ଖେଳ ପର୍ଯ୍ୟନ୍ତ, ତା ଭିତରେ ଆମ ଓଡ଼ିଶାର ଆମେ ଓଡ଼ିଆ ସ୍ୱୟଂସେବୀ ସଂଗଠନ ଦ୍ୱାରା ଯେଉଁ ପ୍ଲାଷ୍ଟିକ ବିଶ୍ୱକର୍ମା ପୂଜା ଦିନ, ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ଜନ୍ମଦିନ ଦିନ ଉପକୂଳ ଅଞ୍ଚଳ ପରିଚ୍ଛନ୍ନ ରଖିବାର ଯେଉଁ ଅଭିଯାନ ହୋଇଥିଲା ତା ବିଷୟରେ ଉଲ୍ଲେଖ କଲେ। ପ୍ରଧାନମନ୍ତ୍ରୀଙ୍କର ମନ୍ କି ବାତ୍ ଦେଶରେ ଲୋକମାନଙ୍କ ଭିତରେ ସମ୍ବାଦ ସୃଷ୍ଟି କରିବାର ଗୋଟିଏ ବହୁତ ବଡ଼ ଉପାୟ ହେଇଛି। ଏହା ଆମ ସମସ୍ତଙ୍କୁ ଏହା ପ୍ରେରିତ କରୁଛି।